ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ବୀର ସୁରେନ୍ଦ୍ର ସାଏ। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ନବକୃଷ୍ଣ ଚୌଧୁରୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଲଲାଟେନ୍ଦୁ ମାନସିଂହ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଶ୍ରୀମତୀ ବସନ୍ତ ମଞ୍ଜରୀ ଦେବୀ। ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଜଗନମୋହନ ଲାଲା। ଓଡ଼ିଶାର ପ୍ରଥମ ଓଡ଼ିଆ ନାଟକର ନାମ କ'ଣ? ବାବାଜୀ। ପ୍ରଥମ ଓଡ଼ିଆ କବି କିଏ? ଉତ୍ତର ସାରଳା ଦାସ।